ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ତରଳ ପଦାର୍ଥର ମାପ ପାଠ ପଢ଼ିବା। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଜିର ବିଷୟ ଆରମ୍ଭ କରିବା, ତରଳ ପଦାର୍ଥର ମାପ। ସାଧାରଣତଃ ତରଳ ପଦାର୍ଥର ମାପ ପାଇଁ ଆମେ ଗ୍ଲାସ୍, ଗିନା, ମଗ୍ର ସାହାଯ୍ୟ ନେଇଥାଉ। କିନ୍ତୁ ଠିକ୍ ମାପ ପାଇଁ ମାପ ପଳାର ବ୍ୟବହାର କରାଯାଏ। ଆମେ ଦୋକାନରୁ ତେଲ କିଣୁଛେ, କିରାସିନି କିଣୁଛେ, କ୍ଷୀର କିଣୁଛେ, ବିଭିନ୍ନ ପ୍ରକାର ତରଳ ପଦାର୍ଥ କିଣିବା ବେଳେ ଦୋକାନୀ ମାପ ପଳାରେ ମାପ କରି ଆମକୁ ଜିନିଷ ଦେଇଥାଏ। ମାପ କରିବା ପାଇଁ ଦୋକାନୀ ପାଖରେ କେତେ ଗୁଡ଼ିଏ ମାପ ପଳା ଥାଏ। ସେଇ ମାପ ପଳା ଗୁଡ଼ିକ ସହିତ ଏବେ ପରିଚୟ ହେବା। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ମାପ ପଳା, ଯାହା ସାହାଯ୍ୟରେ ଦୋକାନୀ ଜିନିଷ ମାପ କରିକି ତରଳ ପଦାର୍ଥ ଗୁଡ଼ିକୁ ଆମକୁ ଦେଇଥାଏ। ଏଠି ମାପ ପଳା ଗୁଡ଼ିକ ରହିଛି, ଦେଖ। 50 ମିଲିଲିଟର ମାପ ପଳା, 100 ମିଲିଲିଟର ମାପ ପଳା, 200 ମିଲିଲିଟର ମାପ ପଳା, 500 ମିଲିଲିଟର ମାପ ପଳା ଏବଂ 1 ଲିଟର ମାପ ପଳା ହେଲା। ଆଉ ମଧ୍ୟ 5 ଲିଟର ମାପ ପାତ୍ର ରହିଛି, ତାକୁ ପଳା କୁହାଯିବ ନାହିଁ, ହେଲା, ମାପ ପାତ୍ର। ତେବେ ଆମେ ଏତିକି ବିଷୟରେ ଆଗ ଜାଣିବା। ଏହି ମାପ ପଳା ଗୁଡ଼ିକ, 50 ମିଲିଲିଟର ମାପ ପଳାରେ ଥରେ ପୂର୍ଣ୍ଣ କରିକିରି ତରଳ ପଦାର୍ଥ ରଖିଲେ ତା'ର ପରିମାଣ 50 ମିଲିଲିଟର ହେବ। 100 ମିଲିଲିଟରରେ ସେମିତି ପୂର୍ଣ୍ଣ କଲେ ତେଲ, କ୍ଷୀର ବା କିରୋସିନି 100 ମିଲିଲିଟର ହେବ। 1 ଲିଟର ସମାନେ 1000 ମିଲିଲିଟର। 1 ଲିଟର, ଯେଉଁ 1 ଲିଟର ପଳା, ଏଇ 1 ଲିଟର ସମାନ 1000 ମିଲିଲିଟର। 500 ମିଲିଲିଟର ପଳାରେ ଦୁଇଥର 1 ଲିଟର ପଳାରେ ଢାଳିବା, ତାହେଲେ ଏ 1 ଲିଟର ମାପ ପଳାଟି ପୂର୍ଣ୍ଣ ହୋଇଯିବ। ତେବେ ଦୁଇଟି 500 ମିଲିଲିଟର ହେଲେ 1000 ମିଲିଲିଟର ହେଲା, ଯାହାକୁ ଆମେ 1 ଲିଟର ବୋଲି କହିବା। ସେମିତି ଯଦି 200 ମିଲିଲିଟର ମାପ ପଳାରେ କିରୋସିନି ମାପ କରିକିରି 1 ଲିଟର ପଳାରେ, 1 ଲିଟର ପଳାରେ ଢାଳିବା, ତାହେଲେ ପାଞ୍ଚ ଥର ଢାଳିଲେ ଏଇ 1 ଲିଟର ପଳାଟି ପୂର୍ଣ୍ଣ ହୋଇଯିବ। ଅର୍ଥାତ୍ ପାଞ୍ଚଟି 200 ମିଲିଲିଟର ସମାନ 1000 ମିଲିଲିଟର, ଯାହାକୁ ଆମେ କହିବା 1 ଲିଟର। ତେଣୁ ପାଞ୍ଚ ଥର 200 ମିଲିଲିଟର ପଳାରେ ଢାଳିଲେ 1 ଲିଟର ହେବ। 100 ମିଲିଲିଟର ମାପ ପଳାରେ 10 ଥର ପୂର୍ଣ୍ଣ କରିକିରି 1 ଲିଟର ପଳାରେ ଢାଳିଲେ 1 ଲିଟର ପଳାଟି ପୂର୍ଣ୍ଣ ହୋଇଥାଏ। ତେଣୁ 1 ଲିଟର ହେଲା 1000 ମିଲିଲିଟର। ଅର୍ଥାତ୍ 10ଟି 100 ମିଲିଲିଟର ହେଲେ 1000 ମିଲିଲିଟର ହେବ, ଯାହାକୁ ଆମେ କହିବା 1 ଲିଟର। ସେମିତି 50 ମିଲିଲିଟର ପଳାରେ ଯଦି ପୂର୍ଣ୍ଣ କରିକିରି 1 ଲିଟର ପଳାରେ ଢଳାଯାଏ, ତାହେଲେ 20 ଥର ଢାଳିବାକୁ ପଡ଼ିବ, ଯାହାଦ୍ୱାରା 20 ଥରରେ 1 ଲିଟର ପଳାଟି ପୂର୍ଣ୍ଣ ହେବ। ତେଣୁ 20ଟି 50 ମିଲିଲିଟର ହେଲେ 1000 ଲିଟର ହେବ ଏବଂ ଯାହାକୁ ଆମେ କହିବା 1 ଲିଟର। 1 ଲିଟର ସମାନେ 20ଟି 50 ମିଲିଲିଟର, 1 ଲିଟର ସମାନେ 10ଟି 100 ମିଲିଲିଟର, 1 ଲିଟର ସମାନ ପାଞ୍ଚଟି 200 ମିଲିଲିଟର, 1 ଲିଟର ସମାନ ଦୁଇଟି 500 ମିଲିଲିଟର। ଏଇ 500 ମିଲିଲିଟର ଆମେ ଦୋକାନରୁ କିଣିବାର ଅଛି, କିନ୍ତୁ ସେ ଦୋକାନୀ ପାଖରେ 500 ମିଲିଲିଟର ପଳା, ମାପ ପଳା ନାହିଁ। ତେଣୁ ସେ ଆମକୁ କିପରି ମାପ କରିକି ଦେବ ନା, 200 ମିଲିଲିଟର ମାପ ପଳାରେ ଦୁଇଥର। ହେଲେ 400 ମିଲିଲିଟର ହେଲା। ଆଉ 100 ମିଲିଲିଟର ମାପ ପଳାରେ ଥରେ ଦେଲେ 500 ମିଲିଲିଟର ହେବ। ଏମିତି ମଧ୍ୟ ଦେଇପାରିବ। କିମ୍ବା 100 ମିଲିଲିଟର ପଳାରେ 5 ଥର ଦେଲେ 500 ମିଲିଲିଟର ହେବ। 50 ମିଲିଲିଟର ପଳାରେ 10 ଥର ଦେଲେ 500 ମିଲିଲିଟର ହେବ। 200 ମିଲିଲିଟର, 100 ମିଲିଲିଟର ପଳାରେ ଦୁଇଥର ଜିନିଷ ଦେଲେ, ତରଳ ପଦାର୍ଥ ଦେଲେ 200 ମିଲିଲିଟର ହେବ। ସେମିତି 50 ମିଲିଲିଟର ପଳାରେ କେତେ ଥର ଦେଲେ 200 ମିଲିଲିଟର ହେବ? ଚାରିଥର ଦେଲେ ହେଲା। ସେମିତି 100 ମିଲିଲିଟର ହେବା ପାଇଁ ହେଲେ 50 ମିଲିଲିଟର ମାପ ପଳାରେ ଦୁଇଥର ଯଦି ଦିଆଯାଏ, ତାହେଲେ 100 ମିଲିଲିଟର ହେବ। ଏଇଭଳି ଭାବରେ ସେ ଦୋକାନୀ ଆମକୁ ଏଇ ମାପ ପଳା ବ୍ୟବହାର କରିକିରି ଜିନିଷ ବା ତରଳ ପଦାର୍ଥ ଗୁଡ଼ିକୁ ଦେଇଥାଏ। ତେବେ ଏବେ ଆମେ ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତା'ର ସମାଧାନ କରିବା। 1 ନମ୍ବର, ଦୋକାନୀ ତେଲ ବିକିବା ପାଇଁ କ'ଣ ବ୍ୟବହାର କରେ? ମାପ ପଳା ବ୍ୟବହାର କରେ ତରଳ ପଦାର୍ଥ ପାଇଁ। ତେଣୁ ଦୋକାନୀ ତେଲ ମାପିବା ପାଇଁ ମାପ ପଳା ବ୍ୟବହାର କରେ। ହେଲା। ପଳାରେ ମାପ କରାଯାଉଥିବା ଦୁଇଟି ଜିନିଷର ନାମ ଲେଖ। ହେଲା। ତରଳ ପଦାର୍ଥ, ଯେକୌଣସି ତରଳ ପଦାର୍ଥ ବିକ୍ରି ହେଉଛି ଯାହା, ତାକୁ ପଳାରେ ମାପ କରିକି ବିକ୍ରି କରାଯାଏ। ତେଣୁ ସେଗୁଡ଼ିକ ହେଲା କ'ଣ? ତେଲ, କିରୋସିନି। ତେଲ, କିରୋସିନି ଏବଂ କ୍ଷୀର। ଇତ୍ୟାଦି ହେଲା। ତରଳ ପଦାର୍ଥ ଗୁଡ଼ିକ ମାପ ପଳାରେ ମାପ କରିକିରି ବିକ୍ରି କରାଯାଏ। 1 ଲିଟର ସମାନେ କେତେ ମିଲିଲିଟର? 1 ଲିଟର ସମାନ 1000 ମିଲିଲିଟର। ମିଲିଲିଟରକୁ ଆମେ ସଂକ୍ଷେପରେ ମିଲି ବୋଲି ଲେଖିପାରିବା ବି। ଦେଖ, 4 ନମ୍ବର, କେତେ ଥର 500 ମିଲିଲିଟର ପଳାରେ ତେଲ ଦେଲେ 1 ଲିଟର ହେବ? କେତେ ଥର ଏଇନେ କୁହାହେଇଥିଲା? ଦୁଇଥର। କାରଣ 1 ଲିଟର ସମାନ 1000 ମିଲିଲିଟର। ତେଣୁ 500, 500 ଦୁଇଥର ହେଲେ, ଯୋଗ କଲେ, 500କୁ ଦୁଇଥର ଯୋଗ କଲେ 1000 ହେଉଛି। ତାହେଲେ ଦୁଇଥର 500 ମିଲିଲିଟର ପଳାରେ ତେଲ ଦେଲେ 1 ଲିଟର ହେବ। ବୁଝିହେଲା? ଏବେ 5 ନମ୍ବର ପ୍ରଶ୍ନ ଅଛି, ଯୋଗ କର। ଲିଟର ମିଲିଲିଟର ଯୋଗ କରିବା। ଦେଖ, ଉପରେ ଯୋଗ କଲାବେଳେ ଆମେ ଏମିତି ଉପରେ ଲିଟର ମିଲିଲିଟର ଲେଖିକିରି, ଲିଟର ସ୍ଥାନରେ ଲିଟର ସଂଖ୍ୟା, ମିଲିଲିଟର ଘରେ ମିଲିଲିଟର ସଂଖ୍ୟାକୁ ଲେଖିକିରି ଯୋଗ କରିବା। ଏଠି କରି ଲେଖି ଦିଆଯାଇଛି ସଜେଇକି। 8 ଲିଟର 500 ମିଲିଲିଟର ଆଉ 6 ଲିଟର 375 ମିଲିଲିଟର ଯୋଗ କରିବା। ତାହେଲେ ପ୍ରଥମେ ମିଲିଲିଟର ଘରକୁ, ମିଲିଲିଟରକୁ ମିଲିଲିଟରରେ ଯୋଗ କରିବା। ତାହେଲେ 5ରେ 0 ମିଶିଲେ 5, 7ରେ 0 ମିଶିଲେ 7, 3ରେ 5 ମିଶିଲେ 8। 875 ମିଲିଲିଟର ହେଇଗଲା ଇଏ। ଏପଟେ ଲିଟର ଘର ସଂଖ୍ୟାକୁ ଯୋଗ କଲେ 6ରେ 8 ମିଶିଲେ 14। ଇଏ ହେଲା 14 ଲିଟର 875 ମିଲିଲିଟର। ଖ, ଲିଟର ଘରେ ରହିଛି 12, 3, ମିଲିଲିଟର ଘରେ 250, 850 ଅଛି। ହେଲା, 12 ଲିଟର 250ରେ 3 ଲିଟର 850 ମିଲିଲିଟର ଯୋଗ କରିବା। ପ୍ରଥମେ ମିଲିଲିଟର ସଂଖ୍ୟାକୁ ଯୋଗ କର। 0ରେ 0 ମିଶିଲେ 0, 5ରେ 5 ମିଶିଲେ 10, 0 ରଖିକି ଶତକ ଘରକୁ 1 ଆଣିଲା। 8ରେ 1 ମିଶିଲେ 9, 9ରେ 2 ମିଶିଲେ 11। ଏ ଯେଉଁ 11, 1100 ମିଲିଲିଟର ହେଇଗଲା। ଇଏ ଏପଟେ ଲିଟର ସଂଖ୍ୟାକୁ ଯୋଗ କଲେ 12ରେ 3 ମିଶିଲେ 15, ବୋଲେ 15 ଲିଟର 1100 ମିଲିଲିଟର। ଏ ଯେଉଁ 1100 ମିଲିଲିଟରକୁ ଲିଟର ମିଲିଲିଟର କରିବା, କାରଣ 1 ଲିଟରକ 1000 ମିଲିଲିଟର। ତେଣୁ 1100 ମିଲିଲିଟର ହେଉଛି 1 ଲିଟର 100 ମିଲିଲିଟର। ତାହେଲେ 100 ମିଲିଲିଟର ଘରେ ରହିକି ଇଏ 1000 ଲିଟର ଘରକୁ ଆସିବ ହରି। ତେଣୁ ଏଥିରେ 1 ଲିଟର ଯୋଗ କରାଯିବ, 1000 ମିଲିଲିଟର ବିୟୋଗ କରିଦିଆଯିବ। ହେଲା, କାରଣ ଆମେ 1000 ଲିଟରକୁ ମିଲିଲିଟର କରାଯାଇଛି। ତାମାନେ ଏପଟେ ରହିଲା 100 ମିଲିଲିଟର ଏବଂ ଏଠି 15ରେ 1 ମିଶିଲେ 16 ଲିଟର ହେଲା। 12 ଲିଟର 250 ମିଲିଲିଟରରେ 3 ଲିଟର 850 ମିଲିଲିଟର ଯୋଗ କଲେ 16 ଲିଟର 100 ମିଲିଲିଟର। ଆମେ ଜାଣିବା ପାଇଁ ଏଭଳି କରିଦିଆଗଲା, ଆମେ ମଧ୍ୟ ସଂକ୍ଷେପରେ ଏହାକୁ କରିପାରିବା। ଏଇଠି ଯେଉଁ ଯୋଗ କଲାବେଳେ 8ରେ 3 ମିଶିଲେ 11 ହେଲା, ଏଠି 1 ଲେଖିକିରି 1000 ସ୍ଥାନର ଯେଉଁ 1 ଲେଖିକିରି ଆଉ ଯେଉଁ 1 ରହିଲା, ତାକୁ ଆମେ ଲିଟର ଘରେ ନେଇକିରି ଯୋଗ କରିପାରିବା ସଂକ୍ଷେପରେ। ବୁଝିହେଲା? ଦେଖ, 6 ନମ୍ବର ବିୟୋଗ କର। ଏଠି ବିୟୋଗ କ୍ରିୟା ଦୁଇଟି ରହିଛି ଯେ 9 ଲିଟର 750 ମିଲିଲିଟରରୁ 3 ଲିଟର 500 ମିଲିଲିଟରକୁ ବିୟୋଗ କରିବା। ସେମିତି ଲିଟର ମିଲିଲିଟର ତଳକୁ ତଳ ସଜେଇକି ଲେଖିକିରି ମିଲିଲିଟର ଘରୁ ବିୟୋଗ କରିବା। ଦେଖ, 750ରୁ 500 ବିୟୋଗ କରିହେବ, ତେଣୁ ବିୟୋଗ କର। 0ରୁ 0 ଗଲେ 0, 5ରୁ 0 ଗଲେ 5, 7ରୁ 5 ବିୟୋଗ କଲେ 2 ହେଲା 250 ମିଲିଲିଟର। ଏପଟେ ଲିଟର ଘର ସଂଖ୍ୟାକୁ ବିୟୋଗ କଲେ 9ରୁ 3 ଗଲେ 6, ତାହେଲେ 6 ଲିଟର 250 ମିଲିଲିଟର। ଖ, 12 ଲିଟର 500 ମିଲିଲିଟରରୁ 6 ଲିଟର 750 ମିଲିଲିଟରକୁ ବିୟୋଗ କରିବା। ହେଲା, ଦେଖ, ଏଠି ମିଲିଲିଟର ଘରର ସଂଖ୍ୟାକୁ ବିୟୋଗ କଲେ 500ରୁ 750 ବିୟୋଗ କରିହେବ ନାହିଁ। ତେଣୁ ଏ ଲିଟର ଘରୁ 1 ଆସିବ ବା 1 ଲିଟର ମିଲିଲିଟର ଘରକୁ ଆଣିବା। ତେଣୁ ଲିଟର ଘରୁ 1 ଲିଟର ଆସିଲେ ମିଲିଲିଟର ଘରେ ତାହା 1000 ମିଲିଲିଟରରେ ପରିଣତ ହେବ। ତେଣୁ 1000 ମିଲିଲିଟର ଆସିଲା, ଇଆଡ଼େ ଏଠି ଅଛି 500 ମିଲିଲିଟର, ଇଏ ହେଇଗଲା 1500 ମିଲିଲିଟର। ତେଣୁ ଉପରେ ଏଠି 1500 ମିଲିଲିଟର ଲେଖିଦେବା। ଏପଟେ 12 ଲିଟରରୁ 1 ଯାଇଛି, ଏଠି ରହିଛି ଆଉ 11 ଲିଟର। ତେବେ 1500ରୁ 750 ବିୟୋଗ କରିବା। 0ରୁ 0 ବିୟୋଗ କଲେ 0, ଏଠି ମଧ୍ୟ 0ରୁ 5 ଯିବ ନାହିଁ। ଏ 5ରୁ 1 ଆଣିଲେ 10, 10ରୁ 5 ଗଲେ 5, ଏଠି ହେଲା 4, 4ରୁ 7 ଯିବନି। ଏଠୁ ଯେଉଁ 14 ରହିଛି, 14ରୁ 7 ଗଲେ 7 ହେଲା 750 ମିଲିଲିଟର। ଏପଟେ 11ରୁ 6 ଗଲେ 5, ତାମାନେ 5 ଲିଟର 750 ମିଲିଲିଟର ହେଲା। ଆଉ ସଂକ୍ଷେପରେ ଆମେ ଏମିତି କରିପାରିବା। ଦେଖ, ଲିଟର ଏଠି ମିଲିଲିଟର ଲେଖିଲେ। ଏଠି 12 ଲିଟର 500 ମିଲିଲିଟର। ସେଥିରୁ ବିୟୋଗ କରିବା 6 ଲିଟର 750 ମିଲିଲିଟର। ଶୂନରୁ ଶୂନ ଗଲେ ଶୂନ, ଶୂନ ପାଞ୍ଚ ଗୁଣି, ଏଠୁ ହେଲା ଏକ। 10ରୁ ପାଞ୍ଚ ଗଲେ ପାଞ୍ଚ, ଏଇଟା ଚାରି। ଚାରିରୁ ସାତ ବିୟୋଗ କରିହେବନି। ସେତିକି ବେଳେ ଆମେ ଏପଟୁ ଲିଟର ଘରୁ ଏକ ଆଣିବା। ହେଲା, ଏକ ଆଣିଲେ ଇଏ ଏଠି ଚାରି, ଆଡ଼ୁ ଏକ ଆଣିଲେ ହେଲା 14। 14ରୁ ସାଧାରଣ ବିୟୋଗ ଆମେ ଯେଉଁଭଳି କରୁଛେ, ସେଭଳି ଏକ ଆଣିକି କରିବା। 14ରୁ ସାତ ଗଲେ ସାତ, ଏଠି ରହିଛି 11। 11ରୁ ଛଅ ଗଲେ ପାଞ୍ଚ। ହେଲା 5 ଲିଟର 750 ମିଲିଲିଟର। ଏମିତି ସଂକ୍ଷେପରେ ଆମେ କରିପାରିବା। 7 ନମ୍ବର, ତୁମ ଘରେ 2 ଲିଟର 300 ମିଲିଲିଟର ସୋରିଷ ତେଲ ଥିଲା। ତୁମ ବାପା ଦୋକାନରୁ ଆଉ 2 ଲିଟର 500 ମିଲିଲିଟର ତେଲ କିଣି ଆଣିଲେ। ଏବେ ତୁମ ଘରେ ମୋଟ କେତେ ପରିମାଣର ସୋରିଷ ତେଲ ହେଲା? ହେଲା, ଦେଖ, ଏଠି ଦେଇଛି ତୁମ ଘରେ ଥିଲା 2 ଲିଟର 300 ମିଲିଲିଟର ତେଲ। ତାପରେ ବାପା ପୁଣି କିଣିକି ଆଣିଲେ 2 ଲିଟର 500 ମିଲିଲିଟର ତେଲ। ବୋଲେ କେତେ ହେଲା ନା, ଥିଲା ତୁମ ଘରେ, ବାପା ଆଣିଲେ। ହେଲା, ବାପା ଆଣିଥିବା ତେଲ ଆଉ ତୁମ ଘରେ ଥିବା ତେଲକୁ ଯୋଗ କରିଦେଲେ ତୁମ ଘରେ କେତେ ତେଲ ହେଲା ସୋରିଷ ତେଲ ଜାଣିପାରିବା। ତୁମ ଘରେ ସୋରିଷ ତେଲ ଥିଲା କେତେ ନା 2 ଲିଟର 300 ମିଲିଲିଟର। ବାପା ଦୋକାନରୁ ଆଣିଲେ କେତେ? 2 ଲିଟର 500 ମିଲିଲିଟର। ଏ ତଳକୁ ତଳ ଲେଖିକି ଏଇଠି ଆମେ ଯୋଗ କରିଦେବା। ଦେଖ, 2 ଲିଟର 500 ମିଲିଲିଟର ହେଲା। ତାହେଲେ ମୋଟ ତେଲ ହେଲା, ମୋଟ ତାକୁ ଯୋଗ କରିଦେବା ଏଥର। ପ୍ରଥମେ ମିଲିଲିଟର ସଂଖ୍ୟାକୁ ଯୋଗ କର। ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ପାଞ୍ଚରେ ତିନି ମିଶିଲେ ଆଠ, ଆଉ ଦୁଇରେ ଦୁଇ ମିଶିଲେ ଚାରି। ବୋଲେ 4 ଲିଟର 800 ମିଲିଲିଟର। ଅତଏବ ତୁମ ଘରେ ମୋଟ 4 ଲିଟର 800 ମିଲିଲିଟର ସୋରିଷ ତେଲ ହେଲା। ବୁଝିହେଲା? 8 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ପାଖରେ 2 ଲିଟର ପେଟ୍ରୋଲ ଥିଲା। ସେଥିରୁ ସେ 1 ଲିଟର 800 ମିଲିଲିଟର ପେଟ୍ରୋଲ ବିକ୍ରି କରିଦେଲା। ତେବେ ସେ ଦୋକାନୀ ପାଖରେ ଆଉ କେତେ ମିଲିଲିଟର ପେଟ୍ରୋଲ ରହିଲା? ହେଲା, ଦୋକାନୀ ପାଖରେ ଥିଲା କେତେ ତେଲ, କେତେ ପେଟ୍ରୋଲ ଥିଲା ନା 2 ଲିଟର ଥିଲା। ବିକ୍ରି କଲା କେତେ ସେ? 1 ଲିଟର 800 ମିଲିଲିଟର। ତାମାନେ ତା ପାଖରେ ଯେତିକି ତେଲ ଥିଲା, ସେଥିରୁ 1 ଲିଟର 800 ତେଲ ଗଲା, କମିଗଲା, ହେଲା, ଦେଇଦେଲା। ତେଣୁ ଏଠି କ'ଣ କରାଯିବ ନା 2 ଲିଟରରୁ 1 ଲିଟର 800 ମିଲିଲିଟରକୁ ବିୟୋଗ କରିଦେଲେ ତା ପାଖରେ, ଦୋକାନୀ ପାଖରେ ଥିବା ତେଲର ପରିମାଣକୁ ଜାଣିପାରିବା। ଦୋକାନୀ ପାଖରେ ପେଟ୍ରୋଲ ଥିଲା 2 ଲିଟର। ସେ ପେଟ୍ରୋଲ ବିକ୍ରି କଲା 1 ଲିଟର 800 ମିଲିଲିଟର ହେଲା। ତାହେଲେ ତା ପାଖରେ ବଳକା ରହିଲା କେତେ? ବଳକା ରହିଲା, ଦେଖ, 2 ଲିଟରରୁ 2 ଲିଟର ଫେଡ଼ାଣ 1 ଲିଟର 800 ମିଲିଲିଟର ନା ନାଇଁ? ଦେଖାଯାଉ କେମିତି ବିୟୋଗ କରିବା ଆମେ। ନା, ଏଠି କେବଳ 2 ଲିଟର ଅଛି, ମିଲିଲିଟର ଘରେ କିଛି ନାହିଁ, ହେଲା। ତେଣୁ ୟାକୁ ସବୁ ମିଲିଲିଟର କରିଦିଅ। ମିଲିଲିଟର କରିଦେଲେ 2 ଲିଟର ସମାନ 2000 ମିଲିଲିଟର। 2000 ମିଲିଲିଟର ଫେଡ଼ାଣ 1 ଲିଟର 800 ମିଲିଲିଟରକୁ ମିଲିଲିଟର କଲେ 1 ଲିଟର 1000 ଯୋଗ 800, 1800 ମିଲିଲିଟର। ତାମାନେ 2000ରୁ 1800 ବିୟୋଗ କରିଦେଲେ କେତେ? 200। ହେଲା, 200 ମିଲିଲିଟର। ଅତଏବ ଦୋକାନୀ ପାଖରେ 200 ମିଲିଲିଟର ପେଟ୍ରୋଲ ରହିଲା। ବୁଝିହେଲା? ଦେଖ, ଏବେ 2 ଲିଟରରୁ 1 ଲିଟର 800 ମିଲିଲିଟର ଆମେ କେମିତି ସ୍ତମ୍ଭ ପ୍ରଣାଳୀରେ ଲେଖିକି ବିୟୋଗ କରିପାରିବା ସଂକ୍ଷେପରେ। ଏଇଟା ହେଲା ଲିଟର, ଏ ହେଲା ମିଲିଲିଟର। ଲିଟର ଘରେ ଅଛି 2, 2 ଲିଟର। ମିଲିଲିଟରରେ କୌଣସି ସଂଖ୍ୟା ନାହିଁ ବୋଲି ତିନୋଟି ଶୂନ ଦେଇଦେବା ଏବଂ ସେଥିରୁ ବିୟୋଗ କରିବା 1 ଲିଟର। ଲିଟର ଘରେ 1 ଲେଖିଲେ ଆଉ ମିଲିଲିଟର ଘରେ 800 ଲେଖିଲେ, ହେଲା। ଏହାକୁ ବିୟୋଗ କରିବା। ଦେଖ, ଏଠି ଶୂନରୁ 800 ବିୟୋଗ କରିହେବନି। ତେଣୁ ଇଏ ଲିଟର ଘରୁ 1 ଲିଟର ଆଣିଲେ ଇଏ ହେଇଗଲା 1000 ମିଲିଲିଟର, ହେଲା। ଇଏ ଆଣିଲେ ହେଇଗଲା 1000 ମିଲିଲିଟର। ତେଣୁ 1000ରୁ 800 ବିୟୋଗ କଲେ ହେଇଗଲା କେତେ? 200। ଏଠି 1 ଯାଇଛି, 2ରୁ 1 ଗଲେ ଏଠି ରହିଛି ଆଉ 1 ରହିଛି। ତେଣୁ 1ରୁ 1 ଗଲେ 0, ଲିଟର ଘରେ ହେଇଗଲା 0। ବୋଲେ 0 ଲିଟର ଆଉ ନ ଲେଖିକି ଆମେ ଲେଖିବା କେବଳ 200 ମିଲିଲିଟର। ବୁଝିହେଲା? ଏଭଳି ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରାଯାଏ। 9 ନମ୍ବର, 2 ଲିଟର ସୋରିଷ ତେଲର ଦାମ 300 ଟଙ୍କା। 500 ମିଲିଲିଟର ସୋରିଷ ତେଲର ଦାମ କେତେ ହେବ? କେତେ ଟଙ୍କା ହେଲା? ଦେଖ, 2 ଲିଟର ସୋରିଷ ତେଲର ଦାମ ଦିଆଯାଇଛି 300 ଟଙ୍କା। 2 ଲିଟର ସୋରିଷ ତେଲର ଦାମ ସମାନ 300 ଟଙ୍କା ହେଲା। ଆମେ 500 ମିଲିଲିଟର ତେଲ ବାହାର କରିବାର ଅଛି। ତାହେଲେ 2 ଲିଟରର ଯଦି 300 ଟଙ୍କା, ଆମେ 1 ଲିଟରର ଦାମ ବାହାର କରିକି 500 ମିଲିଲିଟର ଦାମ ବାହାର କରିପାରିବା। ତେବେ 1 ଲିଟର ସୋରିଷ ତେଲର ଦାମ କେତେ ହେବ ନା, 300କୁ ଦୁଇ ଭାଗ କରିଦେବା। ତେଣୁ 300 ହରଣ 2 ହେଲା, କାରଣ 2 ଲିଟରକୁ 300 ଟଙ୍କା। 300କୁ 2ରେ ହରଣ କଲେ 150 ଟଙ୍କା ହେଲା। 1 ଲିଟର ତେଲର ଦାମ ହେଲା 150 ଟଙ୍କା। ଆଚ୍ଛା, 1 ଲିଟରକୁ ଦୁଇ ଭାଗ କରିଦେଲେ 500 ମିଲିଲିଟର ନା ନାଇଁ? ତେଣୁ 500 ମିଲିଲିଟର ସୋରିଷ ତେଲର ଦାମ ବାହାର କରିବା ପାଇଁ ହେଲେ 150 ଟଙ୍କାକୁ ଦୁଇ ଭାଗ ପୁଣି କରିବା, ହେଲା। 15କୁ 2ରେ ହରଣ କଲେ 2 ସତା 14, ବଳିଲା 1, 10, 2 ପଞ୍ଚା 10, ବୋଲେ 75 ଟଙ୍କା। ଅତଏବ 500 ମିଲିଲିଟର। ସୋରିଷ ତେଲର ଦାମ 75 ଟଙ୍କା ହେଲା। ଆଉ ମଧ୍ୟ ଆମେ ଏମିତି ନିର୍ଣ୍ଣୟ କରିପାରିବା। ଦେଖ, 2 ଲିଟର ସୋରିଷ ତେଲର ଦାମ 300 ଟଙ୍କା ହେଲା। 500 ମିଲିଲିଟର ବାହାର କରିବାର ଅଛି। ତେବେ କେତେଟା 500 ମିଲିଲିଟର ହେଲେ 2 ଲିଟର ହେବ ନା, 1 ଲିଟର ସମାନ 2ଟା 500 ମିଲିଲିଟର। ତେଣୁ 2 ଲିଟର ସମାନ 4ଟି 500 ମିଲିଲିଟର ନା ନାଇଁ? 4ଟା 500 ମିଲିଲିଟର ହେଲେ 2 ଲିଟର ହେବ। ତେଣୁ ଏ ଯେଉଁ 2 ଲିଟରର ଦାମ ରହିଛି 300 ଟଙ୍କା। 300 ଟଙ୍କାକୁ ଆମେ ଯଦି 4 ଭାଗ କରିଦେବା, ତାହେଲେ ପାଇବା 500 ମିଲିଲିଟରର ଦାମ ସମାନ 300 ହରଣ 4 ହେଲା। 30କୁ 4ରେ ହରଣ କଲେ 4 7 28, ବଳିଲା 2, 20। 4ରେ ହରଣ କଲେ 20କୁ, 4 5 20, 75 ଟଙ୍କା। ଅତଏବ 500 ମିଲିଲିଟର ସୋରିଷ ତେଲର ଦାମ 75 ଟଙ୍କା। ବୁଝିହେଲା? ଆମେ ଯେମିତି ହିସାବ କରିକି କରିପାରିବା ଦୁଇଟି ପ୍ରଣାଳୀ ମଧ୍ୟରୁ। ତେବେ ଆଜିର ଭିଡ଼ିଓରେ ଆମେ ତରଳ ପଦାର୍ଥର ମାପ ବିଷୟରେ ଜାଣିଲେ ଆଉ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିବ ଏବଂ ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।